ଏସିଆନ୍ ଗେମ୍ରେ ହକି ଟିମ୍ ଗୋଲ୍ଡ ଜିତିଛି। ପୁରୁଷ ହକି ଟିମ୍ର ଖେଳାଳି ଆମ ସହିତ ଅଛନ୍ତି ଅମିତ ରୋହିତା, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଅମିତ, ଅର୍ଗସ ପରିବାର ତରଫରୁ କଂଗ୍ରାଚୁଲେସନ୍ ଆପଣଙ୍କୁ। କ'ଣ କହିବେ, କେତେ ବଡ଼ ବିଜୟ ଥିଲା ଏବଂ ଏସିଆନ୍ ଗେମ୍ରେ ଆପଣ ଗୋଲ୍ଡ ଜିତିଛନ୍ତି, ନିଜେ ମଧ୍ୟ ଗୋଲ୍ କରିଥିଲେ, ସେ ମ୍ୟାଚ୍ଟିକୁ କେମିତି ଦେଖନ୍ତି ଏବଂ କ'ଣ ପ୍ରତିକ୍ରିୟା ରଖିବେ? ଦେଖନ୍ତୁ, ବହୁତ ଖୁସି ଲାଗୁଛି, ଗୋଲ୍ଡ ମେଡ଼ାଲ୍ ଜିତିଲୁ ଏସିଆନ୍ ଗେମ୍ସରେ, ଆଉ ଫାଇନାଲ୍ରେ ବି ମୁଁ ଗୋଲ୍ କରିଲି, ତ ବହୁତ ମୋତେ କନ୍ଫିଡେନ୍ସ ବି ଲାଗୁଛି ଆଉ ଖୁସି ଲାଗୁଛି। ଏବଂ ଟିମ୍ ଏଣ୍ଟାୟର୍ ଟିମ୍ ପୁରା ସମସ୍ତେ ଏଇଟା ବହୁତ ମେହନତ କରିଥିଲୁ କି ଏସିଆନ୍ ଗେମ୍ସରେ ଆମକୁ ଯେମିତିରେ ଜିତିବାର ଅଛି, ତ ସମସ୍ତଙ୍କର ମାଇଣ୍ଡ ସେଟ୍ ଗୋଟେ ଥିଲା। ଅନେକ ଦିନ ଧରି ଆପଣ ପୁରୁଷ ହକି ଟିମ୍ ସହିତ ଜଡ଼ିତ ଅଛନ୍ତି, ଦିଲୀପ ତିରିଙ୍କ ଠାରୁ ବୀରେନ୍ଦ୍ର ଆଖ୍ରା ପର୍ଯ୍ୟନ୍ତ ଅନେକ ଆମର ଖେଳାଳି ଓଡ଼ିଶାରୁ ମଧ୍ୟ ହକି ଟିମ୍ରେ ପାର୍ଟିସିପେଟ୍ କରିଛନ୍ତି। ଯେଉଁ ଆଗରୁ ଗୋଟେ ଦେଖାଯାଏ ଟିମ୍ ମୋମେଣ୍ଟ, ଟିମ୍ ସ୍ପିରିଟ୍, ଏ ଗେମ୍ରେ କେମିତି କ'ଣ ଥିଲା ଆପଣଙ୍କର ଟିମ୍ ମ୍ୟାନେଜମେଣ୍ଟ, ଟିମ୍ ସ୍ପିରିଟ୍ ଏବଂ ଖାସ କରି ଫାଇନାଲ୍ ମ୍ୟାଚ୍ରେ କେମିତି ମ୍ୟାନେଜମେଣ୍ଟ ହେଇଥିଲା? ଦେଖନ୍ତୁ, ଏଇ ଏସିଆନ୍ ଗେମ୍ସ ପ୍ରିପେରେସନ୍ ମାନେ ଆମ ବହୁତ ଭଲ ହେଇଥିଲା, ଯେଉଁଟାକି ଏହା ପୂର୍ବରୁ ଆମକୁ ଏସିଆନ୍ ଚମ୍ପିଅନ୍ସ ଟ୍ରଫି ଖେଳିଥିଲୁ ଯେଉଁଟାକି ଚେନ୍ନାଇରେ ହେଇଥିଲା, ତ ସେଥିରୁ ଆମେ ଖେଳିକି ମାନେ ପିଲାମାନଙ୍କୁ ଆହୁରି କନଫିଡେନ୍ସ ଆସିଲା ଆଉ ଜାଣିପାରିଲୁ କି ଅପୋନେଣ୍ଟ କେମିତି ଖେଳୁଛି କ'ଣ କିଛି। ଏଇ ଟୁର୍ଣ୍ଣାମେଣ୍ଟ ଖେଳିକି ଆମକୁ ଏସିଆନ୍ ଗେମ୍ସ ପାଇଁ ହେଲ୍ପଫୁଲ୍ ମିଳିଲା। ଆଉ ଯେମିତି ଦିଲୀପ ସାର୍ କହୁଛନ୍ତି, ଆପଣ ବୀରେନ୍ଦ୍ର ଭାଇ କହୁଛନ୍ତି, ତାଙ୍କ ଦିଲୀପ ସାର୍ ସହିତ ମୁଁ ଖେଳିନି, ମୋ ଆଇଡ଼ଲ୍ ଅଟନ୍ତି ଦିଲୀପ ସାର୍, ଆଉ ବୀରେନ୍ଦ୍ର ଭାଇ ତାଙ୍କ ସହିତ ମୁଁ ଖେଳିଛି ଆଉ ବହୁତ ଗୁଡ଼ାଏ ଟେକ୍ନିକ୍ ଶିଖାଇଛନ୍ତି, ସାଙ୍ଗରେ ଖେଳିଛୁ ଆଉ ତାଙ୍କ ସହିତ ବହୁତ ବର୍ଷ ଖେଳିଛି ମୁଁ, ତ ବହୁତ ଗୁଡ଼ାଏ ଏକ୍ସପିରିଏନ୍ସ, ବହୁତ କିଛି ଶିଖିବା ମୋତେ ମିଳିଲା, ଆଉ ଯେଉଁଟାକି ଏବେ ସେଟା କଣ୍ଟିନ୍ୟୁ ଚାଲୁଛି। ଫାଇନାଲ୍ରେ ଗୋଲ୍ କଲା ପରେ କେମିତି ସେ ମୋମେଣ୍ଟ ଥିଲା, କେତେ ଖୁସି ହେଇଥିଲେ? ନିଶ୍ଚୟ ଗୋଲ୍ କରିଲି, ସେଇଟା ଟିମ୍ ପାଇଁ ସେଇଟା କାଉଣ୍ଟ ହେଲା, କ'ଣ କି ଯିଏ ବି ଗୋଲ୍ କରନ୍ତୁ ଫାଇନାଲ୍ ମ୍ୟାଚ୍ ହୁଏ କେଉଁଥିରେ ବି, ସେଇଟା ଟିମ୍ଟା ହିଁ କାଉଣ୍ଟ କରେ ଟିମ୍ ଭିତରେ, ତ ନିଜେ ମୋତେ ବହୁତ ଖୁସି ଲାଗିଲା କି ମୁଁ ଟିମ୍ ପାଇଁ ଗୋଟେ ଗୋଲ୍ ଦେଇଛି, ସେଇଟା ବହୁତ ହେଲ୍ପଫୁଲ୍ ସେଇଟା ହେଇଛି। ଇନ୍ ଟୋଟାଲ୍ ଯଦି କୁହାଯାଏ ଏସିଆନ୍ ଗେମ୍ରେ ଆପଣଙ୍କର କେତୋଟି ଗୋଲ୍ ଥିଲା ଏବଂ ସବୁଠୁ କେଉଁ ଗୋଲ୍ଟି ଆପଣଙ୍କ ପାଇଁ ମେମୋରେବୁଲ୍ ଏବଂ ସବୁଠୁ ଆପଣଙ୍କ ପାଇଁ ଥିଲା ଯେ ନିଶ୍ଚିତ ଭାବେ ଏଇ ଗୋଲ୍ଟା ଫଳରେ ଟିମ୍ ବେଶୀ ଲାଭବାନ? ଦେଖନ୍ତୁ, ମୁଁ ଏଇ ଏସିଆନ୍ ଗେମ୍ସରେ ମୁଁ 500ଟା ଗୋଲ୍ କରିଛି, ଆଉ ମୋ ପାଇଁ ସବୁ ଗୋଲ୍ଟା ଇମ୍ପୋର୍ଟାଣ୍ଟ ଥିଲା ଆଉ ଟିମ୍ ପାଇଁ ସେଇଟା ହିଁ ମାନେ କାଉଣ୍ଟ ହେଲା ସେଥିରେ, ତ ସବୁ ମୋ ଯାହା ବି ଗୋଲ୍ କରିଛି ଟିମ୍ ପାଇଁ କରିଛି ଆଉ ସେଇଥିରେ ମୋତେ ସବୁ ମେମୋରେବଲ୍ ମୋତେ ମିଳିଛି। ସେଇଟା ସବୁଠୁ ଟପ୍ ମ୍ୟାଚ୍ ଥିଲା ଯଦି ଆମେ କହିବା ଲିଗ୍ ମ୍ୟାଚ୍ରେ, ଯେଉଁଟା ବି ଆମର ଜାପାନ ଥିଲା ଆଉ ପାକିସ୍ତାନ ଥିଲା, ସେଇଟା ମୋ ପାଇଁ ଟପ୍ ଟିମ୍ ଥିଲା। ତାପରେ ଆମେ ନକ୍ଆଉଟ୍ ଷ୍ଟେଜ୍ ଆସିଲୁ ସବୁ ତାଙ୍କ ସହିତ, ମାନେ ଅବଭିୟସ୍ଲି ସେମିଫାଇନାଲ୍ ଫାଇନାଲ୍ ଖେଳିଲେ ଟପ୍ ଟିମ୍ ସହିତ ହିଁ ଖେଳିବାକୁ ପଡ଼େ, ତ ଏଇଟା ମାନେ ମାନେ ଭଲ ଗୋଟେ ଫାଇଟିଂ ସ୍ପିରିଟ୍ ହେଲା ସେଥିରେ। ନେକ୍ସଟ ଅଲମ୍ପିକ ପାଇଁ କେମିତି ପ୍ରିପାରେସନ ହେବେ ଏବଂ ଏଇ ଗୋଲ୍ଡଟା ନେକ୍ସଟ ଅଲମ୍ପିକ, ଲାଷ୍ଟ ଅଲମ୍ପିକରେ ତ ଆପଣ ପଦକ ଜିତିଥିଲେ, କିନ୍ତୁ ନେକ୍ସଟ ଅଲମ୍ପିକ ପାଇଁ କେତେ ମାଇଣ୍ଡସେଟ୍ ବଦଳିବ, କେତେ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ହେବ, ସବୁ ପ୍ଲେୟାରଙ୍କ ମନୋବଳ କେମିତି ଆହୁରି ବୃଦ୍ଧି ହେବ ବୋଲି ଆପଣ ଭାବୁଛନ୍ତି? ଦେଖନ୍ତୁ, ଏବେ ପ୍ୟାରିସ 10-11 ମାସ ଅଛି ଆମ ପାଇଁ ପ୍ରିପାରେସନ କରିବା ପାଇଁ, ତ ଏହା ୟାପରେ ଆମର ଯେଉଁଟା ବି ଟୁର୍ଣ୍ଣାମେଣ୍ଟ ଅଛି, ଟେଷ୍ଟ ମ୍ୟାଚ୍ ହେଉ ୟା ପ୍ରୋ ଲିଗ୍ ହେଉ, ସେଇଥିରେ ଆମକୁ ଭଲ ପର୍ଫର୍ମାନ୍ସ କରିବାର ଅଛି, ପ୍ରିପେରେସନ୍ ସେଇଥିରେ କରିବାର ଅଛି ଯେଉଁଟାକି ପ୍ୟାରିସରେ ହେଲ୍ପଫୁଲ୍ କରିବ, ଆଉ ଯେତେ ଆମେ ଟେଷ୍ଟ ମ୍ୟାଚ୍ ଖେଳିବୁ ଆଉ ଏମିତି ବଡ଼ ବଡ଼ ଟିମ୍ ସହିତ ଖେଳିବୁ ସେଇଟା ଆମକୁ ବହୁତ ହେଲ୍ପଫୁଲ୍ ମିଳିବ ପ୍ୟାରିସ ପାଇଁ। ନିଶ୍ଚିତ ଭାବେ ଆପଣଙ୍କର ପ୍ରଶଂସକ ବଢ଼ୁଛନ୍ତି, ହକି ଟିମ୍ ପ୍ରତି ଭଲପାଇବା ବଢ଼ୁଛି, ଆପଣ କେନ୍ଦ୍ରମନ୍ତ୍ରୀଙ୍କୁ ସକାଳେ ଭେଟିଥିଲେ, କ'ଣ ବିଷୟରେ ସବୁ ଆଲୋଚନା କରିଥିଲେ, କେମିତି ତାଙ୍କର ଭେଟିବା ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିବାକୁ ଯାଉଛନ୍ତି? ଏଇ ଯେଉଁ ମୁଭମେଣ୍ଟ ସବୁ ହେଉଛି ଆଗରୁ ଯେଉଁଟାକି ହେଉନଥିଲା, ଗୋଟେ ଟିମ୍ ସ୍ପିରିଟ୍ ପାଇଁ, ଖେଳାଳିଙ୍କ ମନୋବଳ ବୃଦ୍ଧି ପାଇଁ, ଏଗୁଡ଼ାକ ସବୁ କେତେ ହେଲ୍ପଫୁଲ୍ ବୋଲି ଆପଣ ଭାବୁଛନ୍ତି? ଦେଖନ୍ତୁ, ମୁଁ ଧର୍ମେନ୍ଦ୍ର ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସବୁବେଳେ ଡାକନ୍ତି ତାଙ୍କ ଘର ଆଉ ପିଲାମାନଙ୍କୁ ସମସ୍ତଙ୍କୁ ମୋଟିଭେସନ୍ ଦିଅନ୍ତି, ଆଉ ଏଇଟା ଆମକୁ ବି ବହୁତ କନଫିଡେନ୍ସ ଆସେ କି ଆମ ପଛରେ ଠିଆ ହୋଇଛନ୍ତି ସାର୍, ଯେଉଁଟା ବି ଭଲ ହଉ ନ ହଉ ସବୁ ଅସୁବିଧା ସୁବିଧା ସବୁବେଳେ ବୁଝନ୍ତି ସାର୍, ତ ଏଇଟା ବହୁତ ଖୁସି ଲାଗେ। ଆଉ ଯେମିତି ପ୍ରଧାନମନ୍ତ୍ରୀ କହିଲେ ସବୁବେଳେ ସ୍ପୋର୍ଟସ୍ ପାଇଁ ଧ୍ୟାନ ଦେଉଛନ୍ତି, ଆଉ ହ୍ୟାଲୋ ଇଣ୍ଡିଆ, ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଚାଲୁଛି, ସେଇଟା ଭାବୁଛନ୍ତି କି ଆପଣଙ୍କୁ ମାନେ ବହୁତ ଗୁଡ଼େ ଭଲ ଇନିସିଏଟିଭ ଯେ ଖାସ କରି ଫିଟ୍ ରହିଲେ ହିଁ ଖେଳାଳିମାନେ ଆଗକୁ ଯାଇପାରିବେ?
ହଁ ନିଶ୍ଚୟ ଦେଖନ୍ତୁ, ପିଲାମାନଙ୍କୁ ଯାହା ଅପରଚୁନିଟି ମିଳିବ ଛୋଟ ଛୋଟ ଛୁଆମାନଙ୍କୁ, ସେଇଟା ବହୁତ ବେନିଫିଟ୍ ମିଳିବ କି ଆଗକୁ ଯାଇକି ସିନିୟର ଲେବଲ୍କୁ। ଆମେ ଛୋଟ ଲେବଲ୍ରେ ଆମେ ଖେଳିବୁନି, ହେଲେ ଆଉ ଏକାଥରେ ଆମେ ବଡ଼ ଲେବଲ୍କୁ ଆସିବୁ ସେଇଟା ହେଇପାରିବୁ। ତ ଗ୍ରାସ୍ ରୁଟ୍ରେ ହିଁ ଆସିବ, ଯାଇକି ଏଇଟା ପରଫର୍ମାନ୍ସ ମେସେଜ ଦବ ଓଡ଼ିଶାର ଯେଉଁମାନେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ସେ ହକି ପ୍ଲେୟାର ମାନଙ୍କୁ, ଓଡ଼ିଶାର ଓଡ଼ିଶାବାସୀଙ୍କୁ କ'ଣ ମେସେଜ ଦେବେ? ମୁଁ ଏହା ଦେବି, ଯାହା ବି ପିଲାମାନେ ହକି ଖେଳୁଛନ୍ତି, ଛୋଟ ପିଲା ହୁଏ ବଡ଼ ପିଲା ହଉ, ନିଶ୍ଚୟ ଦିନେ ଦିନେ ସଫଳ ମିଳିବ। ନିଜ ପରିଶ୍ରମ କର, ଯେଉଁଟା କୋଚ୍ ଶିଖାଉଛନ୍ତି ଏବଂ ବାପା ମା ମାନେ ଯେଉଁଟା ଶିଖାଉଛନ୍ତି ସେଇଟା ଧ୍ୟାନ ଦେଇକି ଡିସିପ୍ଲିନରେ କାମ କରନ୍ତୁ। ଠାକୁର ତମ ପଛରେ ଅଛି, ସମସ୍ତଙ୍କର ଅଛି, ଦିନେ ଦିନେ ସକ୍ସେସ୍ ମିଳିବ ହିଁ ମିଳିବ। ଆପଣ ଶୁଣୁଥିଲେ ଅମିତ ରୋହିତ ଦାସ ଆମ ସହିତ ଥିଲେ, କାଫି ଏକ୍ସାଇଟେଡ୍ ଅଛନ୍ତି, ଖୁସି ମଧ୍ୟ ଅଛନ୍ତି, ଗୋଲ୍ଡ ଜିତି ସାରିଛି, ପ୍ୟାରିସ ଅଲମ୍ପିକ ନେଇ ସେ ବର୍ତ୍ତମାନ ପ୍ରସ୍ତୁତ ହେବେ, ପ୍ୟାରିସ ଅଲମ୍ପିକ ଆଉ ମାତ୍ର 10-11 ମାସ ରହିଲା, ସେଥିପାଇଁ ସେ ପ୍ରିପେୟାର ହେବେ ଏବଂ ଯାହା ବର୍ତ୍ତମାନ ତା ଭିତରେ ଯେଉଁ ମ୍ୟାଚ୍ ଅଛି ସବୁ ମ୍ୟାଚ୍କୁ ସେ ଗୁରୁତର ଭାବେ ନେବେ। ଏବଂ ଖାସ କରି ସେ କହିଲେ ଯେଉଁ 5ଟି ଗୋଲ୍ ସେ କରିଥିଲେ ପ୍ରତିଟି ଗୋଲ୍ ତାଙ୍କ ପାଇଁ ଇମ୍ପୋର୍ଟାନ୍ସ ଥିଲା, କିନ୍ତୁ ଜାପାନ ଏବଂ ପାକିସ୍ତାନର ମ୍ୟାଚ୍ ତାଙ୍କ ପାଇଁ ଟପ୍ ଥିଲା। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ନିଶ୍ଚିତ ଭାବେ ତାଙ୍କର ମନୋବଳ ବୃଦ୍ଧି ହେବ। ଆମେ ମଧ୍ୟ ଚାହୁଁଛୁ ଯେଉଁ ଅଲମ୍ପିକ ମ୍ୟାଚ୍ ହେବ ଅଲମ୍ପିକରେ ଆଉ ଥରେ ଚମକନ୍ତୁ ଓଡ଼ିଆ ପୁଅ ଏବଂ ହକି ଟିମ୍ ମଧ୍ୟ ସେଠି ଗୋଲ୍ ବିଜୟ ପଦକ ହାସଲ କରୁ। କ୍ୟାମେରା ପର୍ସନ ନିରଜ ସେଦ ଗଗନ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।